লোক দূর কষ্টে নাম দরকার আর তাইনে কষ্ট না হলে মু এই স্কুল সামনে পৌঁছে দেবি মু স্কুল রে পাচ্ছি মু দশম শ্রেণী রে পড়ুছি মু ଷ୍ଟାଣ୍ଡାର୍ଡ ଅଛି ଆମର ଯୋଗ୍ୟତା ଅଛି ଯେହେତୁ ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲାମାନେ କିଛି ନ ପଢ଼ିକି ଆମଠୁ କ'ଣ ସେମାନେ ଏତେ ଅଧିକ ଆମେ କହୁନୁ ହଁ ହେଇପାରନ୍ତି ମାନେ ନମ୍ବର ରଖିପାରନ୍ତି କିନ୍ତୁ ତା ବୋଲି ଆମେ ପ୍ରାଇଭେଟ ସ୍କୁଲରେ ପଇସା ଦେଇକି ପଢ଼ୁଛୁ ନା ତା ବଦଳରେ ପୁଣି ତିନି ମାସ ଆମକୁ ଛୁଟି ଦେଇଦେଲେ ଗଭର୍ଣ୍ଣମେଣ୍ଟ କାହିଁ ତ କହିଲେନି ତମେ ଘରେ ବସି ପାଠ ପଢ଼ ବୋଲି ଘରେ ବସି ପାଠ ପଢ଼ ବୋଲି ସରକାର କ'ଣ ତମ ମାଉସୀ ପୁଅ ଭାଇ ନା ଗାଁର ଚୌକିଦାର ଛୁଟିରେ ଘର ଘର ବୁଲି ବୁଲି କହିବ ପାଠ ପଢ଼ ପାଠ ପଢ଼।